सुप्रभात ପିଲାମାନେ आज आम तृतीय श्रेणी सामाजिक बहर पुरातन नूतन विषय ଉଣିଆର जन्म कथा विषय आलोचना करवा ପିଲାମାନେ ତୁମକୁ गत अध्याय पढ़ाई केमी आदिम मानव जीवन जापन शैली थिला से कौन खाऊला कौन पिंधुला किपर भाव आज मनुष्यू से भिन्न थिला तेरे ପିଲାମାନେ आज आम ନିଆଁର जन्म कथा बुझा ପିଲାମାନେ आगे तुम कह ନିଆଁ ଏବେ ତୁମେ କ'ଣ ବ୍ୟବହାର କରୁଛ ନିଆଁରେ ଆମେ କ'ଣ କରୁଛେ ରୋଷେଇ କରୁଛେ ବା ଆଲୋକ ଯେତେବେଳେ ଚାଲିଯାଏ ମହମବତୀ ଜଳଉଛେ ତେବେ କେତେବେଳେ ଭାବିଛ ସେ ନିଆଁଟା କେଉଁଠୁ ଆସିଲା ବା ନିଆଁର ଜନ୍ମ କେବେ ହେଇଥିଲା ବହୁତ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଆଦିମ ମାନବ ଏମିତି ପଥର ଦୁଇଟାକୁ ଘଷୁ ଘଷୁ ହଠାତ୍ ନିଆଁ ବାହାରିଲା ସେ ଆଗରୁ ନିଆଁର ବ୍ୟବହାର ଶିଖିନଥିଲା ତେଣୁ ସେ ପ୍ରଥମେ ନିଆଁକୁ ଦେଖି ଖୁବ୍ ଡରି ଯାଇଥିଲା କିନ୍ତୁ ପରେ ଯେତେବେଳେ ଜାଣିଲା ଏଇ ନିଆଁକୁ ବ୍ୟବହାର କରି ସେ ହିଂସ୍ର ଜନ୍ତୁଙ୍କଠାରୁ ରକ୍ଷା ପାଇପାରୁଛି ତେବେ ସେ ନିଆଁକୁ ବ୍ୟବହାର କରି ଶିଖିଲା ତାପରେ ସେ ନିଆଁକୁ ବ୍ୟବହାର ମଧ୍ୟ କରି ଯେଉଁ କଞ୍ଚା ମାଂସ ଆଗରୁ ଖାଉଥିଲା ତାକୁ ପୋଡ଼ିକି ମଧ୍ୟ ଖାଇପାରିଲା ସେ ନିଆଁର ଦ୍ୱାରା ସେ କ'ଣ କଲା ହିଂସ୍ର ଜନ୍ତୁଙ୍କଠାରୁ रक्षा पाई पारिला कंचा मांस को पोड़ी बा सिझाई खाइला ଆଦିମ ମାନବ ତାର ବୁଦ୍ଧି ପ୍ରୟୋଗ କରି ଧୀରେ ଧୀରେ ନାନା ପ୍ରକାର ଉନ୍ନତି କଲା ସେ ଧୀରେ ଧୀରେ ପଶୁପକ୍ଷୀଙ୍କୁ ପାଳିଲା ସେ ପଶୁପକ୍ଷୀଙ୍କୁ ପାଳନ କରି ତାଙ୍କ ଦ୍ୱାରା କ୍ଷୀର ଆଦି ପାଇଲା ଓ ତାପରେ ସେ ଚକ ଉଦ୍ଭାବନ କଲା ଚକ ଉଦ୍ଭାବନ କରିସାରି ସେ ପଶୁ ଘୋଡ଼ା ଓ ଗଧକୁ ବ୍ୟବହାର କରି ବିଭିନ୍ନ ଗାଡ଼ିମାନ ତିଆରି କଲା ଯାହାଦ୍ୱାରା ସେ ପରିବହନ କରିପାରିଲା ଗୋଟେ ସ୍ଥାନରୁ ଅନ୍ୟ ଯିବା ପାଇଁ ଘୋଡ଼ା ଗାଡ଼ି ବା ଗଧ ଗାଡ଼ି ସାହାଯ୍ୟରେ ସେ ନିଜେ ଗଲା ଓ ନାନା ପ୍ରକାର ଜିନିଷ ମଧ୍ୟ ନବା ଆଣିବା କରିପାରିଲା ସେ ଧୀରେ ଧୀରେ ଉନ୍ନତି ପଥରେ ଆଗେଇ ଚାଲିଲା ତେବେ ପ୍ରଥମେ ଆଦିମ ମାନବ ଯାଯାବର ଥିଲା ଯାଯାବର ମାନେ କ'ଣ ଗୋଟିଏ ସ୍ଥାନରେ ଅନ୍ୟ ଗୋଟିଏ ସ୍ଥାନରେ ନ ରହି ବିଭିନ୍ନ ସ୍ଥାନକୁ ଚେଞ୍ଜ କରିକି ଯିବା କିଛି ଦିନ ଗୋଟିଏ ସ୍ଥାନରେ ରହିଯିବା ତାପରେ ଆଉ କିଛି ଦିନ ଆଉ ଗୋଟିଏ ସ୍ଥାନରେ ଯାଇ ରହିବା ଏହିପରି ଭାବରେ ଆଦିମ ମାନବ ଯାଯାବର ଜୀବନଯାପନ କରୁଥିଲା କିନ୍ତୁ ଯେତେବେଳେ ସେ ଚାଷ କରିବା ଶିଖିଲା ବା ନଈକୂଳିଆ ଅଞ୍ଚଳ ଦେଖି ରହି ଚାଷ କଲା ତେବେ ସେ ଗୋଟିଏ ଜାଗାରେ ସ୍ଥାୟୀ ହୋଇ ରହିବାକୁ ମନସ୍ଥ କଲା ଯାହାଦ୍ୱାରା ସେ ଗୋଟିଏ ସ୍ଥାନରେ ରହି ଚାଷ କରିପାରିବ ଓ କିଛି ଦିନ ସେଇଠାରେ ରହି ଖାଇ ପିଇ ଆରାମରେ ରହିପାରିବ ଧୀରେ ଧୀରେ ସେ ନଈକୂଳିଆ ଅଞ୍ଚଳ ଦେଖି ତାର ବସତି ସ୍ଥାପନ କରିବାରେ ଲାଗିଲା ପିଲାମାନେ ଆଜିକୁ 5000 ବର୍ଷ ତଳେ ସିନ୍ଧୁ ନଦୀ କୂଳରେ ପ୍ରଥମେ ମଣିଷ ତାର ବସତି ସ୍ଥାପନ କରିଥିଲା ଯାହାକୁ ଆମେ ସିନ୍ଧୁ ସଭ୍ୟତା ନାମରେ ଜାଣୁ ସିନ୍ଧୁ ସଭ୍ୟତା ହେଉଛି ଆମର ପ୍ରଥମ ସଭ୍ୟତା ଯାହା 5000 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ସିନ୍ଧୁ ନଦୀ କୂଳରେ ପ୍ରଥମେ ମହେଞ୍ଜୋଦର ଓ ହରପ୍ପା ନାମରେ ଦୁଇଟି ସଭ୍ୟତା ଗଢ଼ି ଉଠିଥିଲା କ'ଣ ମହେଞ୍ଜୋଦର ଓ ହରପ୍ପା ଦୁଇଟି ସଭ୍ୟତା ପ୍ରଥମେ ଗଢ଼ି ଉଠିଥିଲା ବର୍ତ୍ତମାନ ଏହା ପାକିସ୍ତାନରେ ଅବସ୍ଥିତ ଏହା
ଏହାକୁ ଆମ ବୈଜ୍ଞାନିକମାନେ ମାଟିଚଳ ଖୋଳି ବାହାର କରିଥିଲେ। ଆଉ ଯେତେବେଳେ ମାଟିଚଳ ଖୋଳା ହୋଇଥିଲା, ବୈଜ୍ଞାନିକମାନେ ଏହି ଦୁଇଟି ସଭ୍ୟତାର ଅନେକ ଅଂଶବିଶେଷ ମଧ୍ୟ ପାଇଥିଲେ, ଯଥା ତାଙ୍କର ଗାଧୁଆଘର କିପରି ଥିଲା, ତାଙ୍କର ଘରଗୁଡ଼ିକ କିପରି ଥିଲା ଓ ତାଙ୍କର କିପରି ଭାବରେ ସେମାନେ କଏନ୍ ବ୍ୟବହାର କରୁଥିଲେ, କେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ ବା କିପରି ତାଙ୍କର ଲିପି ଥିଲା। ବିଭିନ୍ନ ପ୍ରକାର ପଥରର ମୂର୍ତ୍ତିମାନ ବାହାରିଥିଲା, ଯାହାଦ୍ୱାରା ଆମେ ତାଙ୍କର ସଭ୍ୟତା ବିଷୟରେ ଅନେକ କିଛି ଜାଣିବାକୁ ପାଇଥାଉ। ତେବେ ଆଜି ଆମେ କ'ଣ ଜାଣିଲେ ପିଲାମାନେ? ଆଜି ନିଆର ଜନ୍ମ କଥା ଜାଣିଲେ ଓ ସିନ୍ଧୁ ସଭ୍ୟତାର ପ୍ରଥମ ଯେଉଁଟାରେ ହେଇଥିଲା ତା ବିଷୟରେ ମଧ୍ୟ ଜାଣିଲେ। ତେବେ ପିଲାମାନେ ଆଗକୁ ଆମେ ଆଉ ଅନ୍ୟ କିଛି ପଢ଼ିବା।